ଓଡ଼ିଶା ନ୍ୟୁଜକୁ ସ୍ୱାଗତ। ଆମେ ଜଣାଉଛୁ ଆଜିର ଖବର, ସଦାସର୍ବଦା ବାସ୍ତବତା ଓ ସତ୍ୟତା ଉପରେ ଆଧାରିତ ଓଡ଼ିଶା ନ୍ୟୁଜ। ନଦୀରେ ପ୍ରବଳ ବନ୍ୟାଜଳ ଆସିବାରୁ ବରଗଡ଼ ସହର ଓ ଅମ୍ବାପଲ୍ଲୀକୁ ସଂଯୋଗ କରୁଥିବା ଅସ୍ଥାୟୀ ପୋଲ ଧୋଇଯାଇଛି। ଉପର ମୁଣ୍ଡରେ ଅଧିକ ପରିମାଣରେ ବର୍ଷା ହେବାରୁ ନଦୀରେ ପ୍ରବଳ ବନ୍ୟାଜଳ ପ୍ରବାହିତ ହୋଇଥିଲା, ଯାହାଫଳରେ କି ପୋଲଟି ସମ୍ପୂର୍ଣ୍ଣ ପାଣିରେ ଭାସିଯାଇଛି। ଏଠାରେ ନୂତନ ଭାବରେ ଏକ ସ୍ଥାୟୀ ପୋଲ ନିର୍ମାଣ କରାଯାଇଛି। ଏହି ପୋଲଟି ସମ୍ପୂର୍ଣ୍ଣ ହୋଇନଥିବାରୁ ଲୋକଙ୍କ ଯାତାୟାତ ପାଇଁ ଏହି ଅସ୍ଥାୟୀ ପୋଲ ନିର୍ମାଣ କରାଯାଇଥିଲା। ପୋଲଟି ଭାସିଯିବାରୁ ଅମ୍ବାପଲ୍ଲୀ ଓ ବରଗଡ଼ ଟାଉନରୁ ବରପାଲ୍ଲୀ, ସୋହେଲା, ବିଜେପୁର ମଧ୍ୟରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ସେଠାକାର ଲୋକେ। ତାମାନେ ଫେର୍ ବ୍ରିଜ୍ ଉପରେ ଏତ୍କି ପାନ୍ ହେଲା, ଜଲ୍ଦି ବ୍ରିଜ୍ଟା ଯଦି ହେଇଯାଇତା ବୋଲେ ଆମର 5-7 କିଲୋମିଟର କାହିଁ ବୁଲିକରି ଆମ ଆକାଉଣ୍ଟରେ ଏଇଟା ଅସ୍ଥାୟୀ ରାସ୍ତା। ଅସ୍ଥାୟୀ ରାସ୍ତା ଉଖଡ଼ି ଯାଉଛି, ତାମାନେ ସେଟା ବି ପରମାନେଣ୍ଟ ନାଇଁ ହେବା। ପାନ୍ ତ କମିଯିବା କିନ୍ତୁ ରାସ୍ତାରେ ଆର୍ ଯାଇ ନାହିଁ। ତ ଆପଣ କେନ୍ କେନ୍କି ଯାଉଥିଲେ? ଏଇ ବାଟୁ ଗଲା, ଏଇ ବାଟୁ ଗଲା ବୋଲେ ଆମେ ସହେଲା ଯାଉଥିଲୁ, ବରପାଲି ଯାଉଥିଲୁ, ଅମ୍ବାପାଲି, ଇଏ ଆମର ଗଣେନ ମହଲି ପୂଜା କରି ଯାଉଥିଲୁ, ତାପରେ ବଲାଙ୍ଗୀର ଯାଉଥିଲୁ। ଆର୍ ସୁବିଧା ବି ହଉଥିଲା, ଏଇଆଡ଼ୁ ଗାଡ଼ି ମୋଟର ମାନେ ବି ଆସୁଥିଲା। ଯେ ଏହାଦେ ଆମକୁ କମ୍ସେ କମ୍ ସେ ହଲ୍ଦି ପାଲି ଆଡ଼େ ଯାଇକିରି 5-7 କିଲୋମିଟର କେନ୍ଦ୍ରୀ କରି ଆଇଲେ ଯାଇକି ଅମ୍ବାପାଲିକି ଟିକେ ଆସିପାରମୁ। ହଁ, ବ୍ରିଜ୍ଟା 2 ବରଷ ହେଲାନ ବନାଲେ ନ, କିନ୍ତୁ ଟିକେ ଇଏ ଭାବେ ନେ ପ୍ରଗତି ଭାବେ ନେ ବନାବା, ଯେନ୍ଥିର୍ ଲାଗି ଇହାଦେ ଅସୁବିଧାଟା ହଉଛେ। ବର୍ଷା, ହଁ, ଲକ୍ଡାଉନ୍ ଚାଲିଛେ ବୋଲିକିରି ସେଟା ଅନୁଟାଇ ଭାବେ ନାଇଁ ବନାବାର୍। ଆର୍ ଜଲ୍ଦି ଯଦି ବନାତେ ବେଲେ ଆଜି ଅସୁବିଧା ବି ଆମେ ନାଇଁ ପାଇତୁ। ବରଗଡ଼ରୁ ବଳରାମ ତ୍ରିପାଠୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।